ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଅନ୍ତର୍ଗତ ଡହଙ୍ଗା ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ଗଇନ୍ତିଆ ପଡ଼ାଠାରେ ଆଜି 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଅବସରରେ ଗତକାଲି ଅଧିବାସ ସହ କଳସୀ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଏଥିରେ ଗ୍ରାମର ଶତାଧିକ କୁମାରୀ ଯୁବତୀ ଓ ମହିଳାମାନେ ସାମିଲ ହୋଇ ପ୍ରହରୀ ମଣ୍ଡପ ନିକଟରୁ କଳସ ଯାତ୍ରାରେ ବାହାରି ଖପରାମାଲସ୍ଥିତ ମୁଡୁରା ନଦୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା ପରେ ସେଠାରୁ ପୂଜାକର୍ତ୍ତା ଓ ଶ୍ରଦ୍ଧାଳୁମାନେ ପବିତ୍ର ଜଳପୂର୍ଣ୍ଣ କଳସ ଧରି ବିରାଟ ପଟୁଆରରେ ମୃଦଙ୍ଗ, ଖୋଲ କୀର୍ତ୍ତନ, ବାଦକଦଳ ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରହରୀ ମଣ୍ଡପଠାରେ ପହଞ୍ଚିଥିଲେ। ପରେ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଏହି ନାମଯଜ୍ଞରେ ଦୁର୍ଯ୍ୟୋଧନ ସିଂ ରାଜପୁତ, ତାଙ୍କ ସହଧର୍ମିଣୀ ଯମୁନା ସିଂ ରାଜପୁତ ପୂଜାକର୍ତ୍ତା କାର୍ଯ୍ୟ ନିର୍ବାହୀ କରିଛନ୍ତି। ତେବେ ପୂଜା କମିଟିର ସଭାପତି ଚରଣ ସିଂ ରାଜପୁତ, ଉପସଭାପତି ବେଦବର ତେଜୀ, ସମ୍ପାଦକ ମିତ୍ର ଭାନୁ ସିଂ ରାଜପୁତ, ସହ ସମ୍ପାଦକ ପୁରୁଷୋତ୍ତମ ସିଂ ରାଜପୁତ, କୋଷାଧ୍ୟକ୍ଷ କୁଞ୍ଜଦେବ ସିଂ ରାଜପୁତ, ଚନ୍ଦ୍ରହାସ୍ୟ ସିଂ ରାଜପୁତ, ପ୍ରଦୀପ ସିଂ ରାଜପୁତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ 2 ଦିନ ଧରି ଚାଲିଥିବା ଏହି ଅଖଣ୍ଡ ନାମ ଯଜ୍ଞରେ ସାମିଲ ହେବାକୁ ପରିଚାଳନା କମିଟି ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। କଳାହାଣ୍ଡିରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।